ରାଜସ୍ଥାନରେ ବଡ଼ ଧରଣର ସାଇବର ଠକେଇ 10 ଟଙ୍କା ଦେଇ 13 ଲକ୍ଷ ଟଙ୍କା ନେଇଗଲେ ସାଇବର ଠକ। ଭୁବନେଶ୍ୱର ଶୈଳେଶ୍ରୀ ବିହାର ଅଞ୍ଚଳରେ ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ସଦାଶିବ ମହାନ୍ତି। ସଦାଶିବ ହେଉଛନ୍ତି TCI ର ପୂର୍ବତନ ଅଧିକାରୀ। ମୋବାଇଲ ନମ୍ବର ପୋର୍ଟେବିଲିଟି କରିବାକୁ ଆବେଦନ କରିଥିଲେ ସଦାଶିବ ମହାନ୍ତି। ତେବେ ସାଇବର ଠକ ତାଙ୍କୁ OTP ପଠାଇ ଲିଙ୍କରେ କ୍ଲିକ୍ କରିବାକୁ କହିଥିଲେ। ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଥିଲା। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୁଲିସ। ଏହି ଠକେଇ ପଛରେ କେଉଁମାନଙ୍କର ହାତ ରହିଛି, ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କାମ କରୁଛି କି, ତାହାର ମଧ୍ୟ ଅନୁସନ୍ଧାନ ଜାରି ରଖିଛି ପୁଲିସ। ମୋତେ ଗୋଟେ ମେସେଜ୍ ଆସିଲା, ଆପଣଙ୍କର ପୋର୍ଟ ଏଇଟା ପ୍ରୋସେସ୍ ଶେଷ କରିବା ପାଇଁ ଆପଣ କଷ୍ଟମର କେୟାର ସାଙ୍ଗରେ ଏଇ ନମ୍ବରରେ କଥାବାର୍ତ୍ତା କରନ୍ତୁ। ସେ କୁଇକ୍ ଆକ୍ସନ୍ ଲୋଡ଼୍ କଲେ, କହିଲେ ଆଉ ଟିକିଏ ବାକି ରହିଗଲା, ଆଉ ଗୋଟେ ଆପ୍ ନାଁ ଦେଲା, ତାକୁ ବି ଲୋଡ଼୍ କଲି। ତାକୁ ଲୋଡ଼୍ କରିଦେଲା ପରେ କହିଲେ ଆପଣଙ୍କ କାମ ହୋଇଗଲା। ତାପରେ ହୋଇଗଲା ପରେ ଯେମିତି ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ବନ୍ଦ କରିଛି, ମୋ ମୋବାଇଲରେ ଦେଖିଲା ବେଳକୁ ପୁରା ବ୍ଲାଙ୍କ। 12,607 ଟଙ୍କା, 760 ଟଙ୍କା ସେ ଫିକ୍ସର ପଇସାକୁ ଉଡ଼େଇ ନେଇଛନ୍ତି। ସାଇବର ଠକିରେ ଯଦି ବିନା ଏମ୍ପ୍ଲୟ ଆଇଡ଼ିରେ କ୍ଲୋଜ୍ ହୋଇପାରୁଛି, ତାହେଲେ ମେ ବି ବ୍ୟାଙ୍କର କିଛି ଏମ୍ପ୍ଲୟ ବି ଏଥିରେ ଇନଭଲ୍ଭ ଅଛନ୍ତି। 100% ବ୍ୟାଙ୍କ ହିଁ କରିବ, ତେଣୁ ଏଥିରେ ବ୍ୟାଙ୍କର କିଛି ଇନଭଲ୍ଭ ଅଛି। ମେ ବି 100% ମୁଁ ସେଇଟା ସାଇବର କ୍ରାଇମ୍ରେ ଦେଇଛି, ପ୍ଲସ୍ ଦେନ୍ ଏବେ ଯାଇକି ଚନ୍ଦ୍ରପୁର ଥାନାରେ ବି ଗୋଟେ ଏଫ୍ଆଇଆର୍ ବି ଗୋଟେ ଲେଖିବି, ବ୍ୟାଙ୍କ ଏଗ୍ନେଷ୍ଟର ଗୋଟେ ଲେଖିକି ସେଇଟା ଏଫ୍ଆଇଆର୍ ଗୋଟେ ଦେଇକି ବହୁତ ଦିନ ହେଲା ତାଙ୍କର ଯାହା ଅର୍ଜିତ ଧନ ଥିଲା ସବୁ ଗୋଲ ହୋଇଗଲା। ତେଣୁ ଭଗବାନ ଯାହା କରିବେ ତାଙ୍କ ପାଇଁ କ'ଣ। କାଲି ସାଇବର କ୍ରାଇମ୍ରେ ବି କଥା ହେଉଥିଲି, ଯଦି ସେ ଲୋକ ପଇସା ଉଠାଇ ନଥିବ, ସେମାନେ ଅଲରେଡ଼ି ମେଲ୍ ଦେଇଛନ୍ତି ସବୁ ବ୍ୟାଙ୍କକୁ ଯେ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ। ସେ କହିବା କଥା ଯଦି ବ୍ୟାଙ୍କରୁ ସେ ପଇସା ଡ୍ର କରିନଥିବ, ଦେନ୍ ଆମେ ସେଇଟା ରିକଭରି କରିପାରିବୁ।